ଆଶା ସବୁ ଏଠି ପତ୍ରହୀନ ଥୁଣ୍ଟା ଗଛ ପରି, ଭରସାର କଚ୍ଚା ରାସ୍ତାରେ ଜୀବନ ସବୁ ଟାୟାର ତଳର ଧୂଳି ସାଜିଛି। ମାଟି ଖପର ଘର ଭିତରେ ମଣିଷମାନେ ଖୁବ୍ ଲୋଚାକୋଚା, ତଥାପି ଏଠି ବଞ୍ଚିଛି ମଣିଷ, ବିତୁଛି ଜୀବନ। ଦରଖାସ୍ତ ଦେଇ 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 ହଁ ଏଇ ମାସ ଭିତରେ ହବ, ଏଇ ମାସ ଭିତରେ ହବ, ଏଇ ମାସ ଭିତରେ ହବ, ଆଜି ପର୍ଯ୍ୟନ୍ତ ବି କିଛି ନବୀନ ବାବୁ ଆମକୁ କ'ଣଟା ସୁବିଧା କରିଛନ୍ତି? ନବୀନ ବାବୁ କିଛି ଆମକୁ ସୁବିଧା କରିନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରି ଲାଇନ୍, ଇଲେକ୍ଟ୍ରି ବିଜୁଳି ବାତି ଆମେ ହଜାର ଥର ଗଲୁ ପ୍ରାୟ କହିଲାକୁ ଇଲେକ୍ଟ୍ରି ଅଫିସ, ଦରଖାସ୍ତ ଦେଇ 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 ହଁ ଏଇ ମାସ ଭିତରେ ହବ, ଏଇ ମାସ ଭିତରେ ହବ, ଏଇ ମାସ ଭିତରେ ହବ, ଆଜି ପର୍ଯ୍ୟନ୍ତ ବି କିଛି ହେଇପାରିଲାନି। ରାସ୍ତା ରାସ୍ତା ଏଠି ଗର୍ଭବତୀ ଯେଉଁ ଥିବେ କି ନହେଲେ ଆମର ଜ୍ୱର ଅବସ୍ଥା ପେସେଣ୍ଟ ଥିବେ, କିଛି ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ହେଇପାରୁନି କ'ଣଟା ଏଠି। ଆଚ୍ଛା, ତାପରେ ଟିବଲ ଟିବଲ ବି ଏଇଟା ମଲା ଟିବଲ, ସେଟା ମଲା ଟିବଲ, ସବୁଗୁଡ଼ା ମଲା ଟିବଲ ଆମ ସେ ସାଇରେ 25 ବର୍ଷ ସେ ରହିଲେଣି ସରକାର ହେଇକିରି, ସରକାର ହେଇକି 25 ବର୍ଷ ରହିକି ବି କିଛି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏଥର କ'ଣ ଚିନ୍ତା କରୁଛ? ଆମେ ଏଇଥର ଚିନ୍ତା କରୁଛୁ, କିନ୍ତୁ ଯିଏ ବି ଆମ ଇଲେକ୍ସନ୍ ପୂର୍ବରୁ ଯିଏ ତାର କରିବ ତାକୁ ଆମେ ଭୋଟ ଦେବୁ ନାହିଁ ଦେବୁନି। ଯଦି କିଏ ଇଲେକ୍ସନ ପୂର୍ବରୁ ନ କରନ୍ତି ଆମେ ଦେବୁ ନାହିଁ, ସଫା କଥା ଆମେ ଦେବୁ ନାହିଁ। ନବୀନ ବାବୁ ତ କହୁଛନ୍ତି, ନବୀନ ବାବୁ କହୁ ଯିଏ ବାବୁ କହୁ ଆମେ ଦେବୁ ନାହିଁ। ମାଙ୍କୁ ସମାନ, ମହିଳାଙ୍କୁ ସମାନ, ମାଙ୍କୁ ସମାନ, ମହିଳାଙ୍କୁ ସମାନ, ଆମେ କାହାକୁ ମାନିବୁ ନାହିଁ, ଆମେ ଦେବୁ ନାହିଁ କାଇଁ କୋଉଟା। ଯଦି ହିଁ ସେଇ କଥା କହୁଛି ସୁବିଧା ହେଇଥାନ୍ତା। ଏ ତ ଆପଣ ଦେଖିଲେ ରାସ୍ତାଟା କ'ଣ ଏଇଟା ପିଚୁ ହେବା ଦରକାର ଆଜି ପର୍ଯ୍ୟନ୍ତ କିଛି। ଚାଲନ୍ତୁ ଆପଣ, ମୁଁ ଦେଖେଇଦେବି, ଚାଲନ୍ତୁ କେଉଁଭଳିଆ ରାସ୍ତା ଅବସ୍ଥାରେ ଆମେ ଆସି ଯିବା ଆସିବା କରୁଛୁ। ଏଇଭଳିଆ ଅବସ୍ଥାରେ ପୋଖରୀ ନାହିଁ, ସେ ଗୋଟେ ପୋଖରୀ ଆମେ ଘର ଘରକା ଯାଇକି ମାଟି ଗାଣ୍ଡୁଆ ଗାଣ୍ଡୁଆ ବୋହିକି ହିଡ଼ଟା ବାନ୍ଧିକି ପୋଖରୀ କରୁଥିଲୁ। ତାପରେ ସରକାର ଦେଇଥିଲା ଖାଲି ପଙ୍କ ଉଦ୍ଧାର କରିବା ପାଇଁ ଥରେ ପଇସା ଦେଇଥିଲା କେତେ ଆଉ ନାହିଁ। ଆଚ୍ଛା, ଆଉ ଗୋଟେ ପୋଖରୀ ପାଇଁ ଆମେ ଏବେ ଚାହିଁଛୁ, ଏଇ ଯେଉଁ ଏଇ ଆମ କୟାମୂଳେ ପୋଖରୀଟା ଏଇଟା ବି ହେଇପାରିଲାନି। ଆଚ୍ଛା, ଇଲେକ୍ଟ୍ରି ବିଜୁଳି ବାତି ବି ହେଇପାରିଲାନି, ରାସ୍ତା ବି ହେଇପାରିଲାନି। ଆଚ୍ଛା, ଇନ୍ଦିରାବାସ ଘର ଆମେ ଯଦି ନବୀନ ସରକାର ଆମକୁ ଏତେ ସୁବିଧା କରୁଛନ୍ତି, ବିଜୁ ପକ୍କା ଘର ଅଛି, ବିଜୁ ପକ୍କା ଘର କେଉଁଠି ଅଛନ୍ତି? କିଏ ଦେଇଛି? କାଇଁ କାଇଁ କିଏ ଦେଇଛି? ଆପଣ ଦେଖନ୍ତୁ କାଇଁ କିଏ ଦେଇଛି? ଏଇଟା କ'ଣ ଭଲ? ସରକାର ଆମକୁ ଯଦି ନବୀନ ପଟ୍ଟନାୟକ ଯଦି ଆମକୁ ସୁବିଧା ଦେଉଛନ୍ତି ତାହେଲେ ତ ଆମେ ବହୁତ ସୁବିଧାରେ ରୁହନ୍ତା। ତାଙ୍କର ନେତା ମନ୍ତ୍ରୀ ସେ ତ କୁଜି ନେତା ଗୁଡ଼ା, ସେ କ'ଣ କରୁଛନ୍ତି କ'ଣ ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ? ରାସ୍ତାଘାଟ କେଉଁଠି ମରମ ଟିକେ ପକାଇଲେ? ଏଇ ରାସ୍ତା କେତେ ଥର କାମ ହୋଇଛି, ମରମ ଟିକେ ଟିକେ ପକାଇଦେବେ ଗଣ୍ଡା ଗଣ୍ଡା ଚାଲିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।